ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଜାଣିଛେ, କମ୍ବାଇନ୍ କାଉନସିଲିଂ ବା paramedical and allied medical science କୋର୍ସରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଯଥା ପାରାମେଡ଼ିକାଲ କୋର୍ସରେ 30ରୁ ଅଧିକ କୋର୍ସେସ୍ ଅଛି। ସେଥିମଧ୍ୟରେ ଡିଏମ୍ଏଲ୍ଟି, ଡିଏମ୍ଆର୍ଟି, ବିଓଟିଟି, ବିପିଟି, ସିଓଟି ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ କୋର୍ସ ଅଛି। ପିଲାମାନଙ୍କର ଅଧିକ କମେଣ୍ଟ ଥିଲା ଯେ ସାର୍, ଆପଣ ନେକ୍ସଟ ଇୟରର ପ୍ରାଇଭେଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ କଲେଜର ଗୋଟେ ଭିଡ଼ିଓ ଆଣନ୍ତୁ। ତେଣୁ ଆଜି ଆମେ ଜାଣିବା ଯେ ଓଡ଼ିଶାରେ କେତୋଟି ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ କଲେଜ ଅଛି, ସେ ବିଷୟରେ ଆମେ ଜାଣିବା ଆଜି। ଆଗେ ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ କଲେଜ କେତୋଟି ଅଛି ଏବଂ କେଉଁ କେଉଁ ଜାଗାରେ ଅଛି। ଟୋଟାଲ ଆମ ଓଡ଼ିଶାରେ ଆଠଟି ଗଭର୍ଣ୍ଣମେଣ୍ଟ କଲେଜ ଅଛି। ସେଥିମଧ୍ୟରେ ପ୍ରଥମେ ଏସ୍ସିବି ମେଡିକାଲ କଲେଜ, ଯାହା କଟକରେ ଅବସ୍ଥିତ ଏବଂ ତାର ଡିଏମ୍ଏଲ୍ଟି ପାଇଁ 80ଟି ସିଟ୍ ଏବଂ ଡିଏମ୍ଆର୍ଟି ପାଇଁ 30ଟି ସିଟ୍ ଅଛି। ତାପରେ ଆସିବ କ'ଣ? ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡିକାଲ କଲେଜ, ଯାହା କଟକରେ ଅବସ୍ଥିତ। ତାର ଡିଏମ୍ଏଲ୍ଟି ପାଇଁ 20ଟି ଏବଂ ଡିଏମ୍ଆର୍ଟି ପାଇଁ ନାହିଁ, ଜିରୋ ଅଛି। ତାପରେ ଏମକେସିଜି, ଯାହାର ପୁରା ନାମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ, ଯାହା ବ୍ରହ୍ମପୁରରେ ଅବସ୍ଥିତ। ଡିଏମ୍ଏଲ୍ଟି ପାଇଁ 80ଟି ଏବଂ ଡିଏମ୍ଆର୍ଟି ପାଇଁ 30ଟି ଅଛି। ତାପରେ ଆସିବ କ'ଣ? ଭିଏସ୍ଏସ୍ ମେଡିକାଲ କଲେଜ, ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜ, ଯାହା ବୁର୍ଲାରେ ଅବସ୍ଥିତ। ସେଥିରେ ଡିଏମ୍ଏଲ୍ଟି ପାଇଁ 80 ଏବଂ ଡିଏମ୍ଆର୍ଟି ପାଇଁ 30ଟି ଲେଖାଏଁ ସିଟ୍ ଅଛି। ତାପରେ ଆସିବ କ'ଣ ନା ଭୀମ ଭୋଇ ମେଡିକାଲ କଲେଜ, ଯାହା ବଲାଙ୍ଗୀରରେ ଅବସ୍ଥିତ। ତାହା 60ଟି ଡିଏମ୍ଏଲ୍ଟି ପାଇଁ ଏବଂ ଡିଏମ୍ଆର୍ଟି ପାଇଁ 30ଟି। ଫକୀର ମୋହନ ମେଡିକାଲ କଲେଜ, ଯାହା ବାଲେଶ୍ୱରରେ ଅବସ୍ଥିତ, ଡିଏମ୍ଏଲ୍ଟି ପାଇଁ 60, ଡିଏମ୍ଆର୍ଟି ପାଇଁ 30। ତାପରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଡିଏମ୍ଏଲ୍ଟି ପାଇଁ 60 ଏବଂ ଡିଏମ୍ଆର୍ଟି ପାଇଁ 30। ଏଟା କେଉଁ ଜାଗାରେ ଅବସ୍ଥିତ ଅଛି ନା କୋରାପୁଟରେ ଅବସ୍ଥିତ ଅଛି। ତାପରେ ଆସିବ କ'ଣ? ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ଯାହା ଆମେ ପିଆରଏମ୍ ମେଡିକାଲ କଲେଜ ଭାବରେ ଜାଣିଛେ, ତାହା ମୟୂରଭଞ୍ଜରେ ଅବସ୍ଥିତ। ଡିଏମ୍ଏଲ୍ଟି ପାଇଁ 60 ଏବଂ ଡିଏମ୍ଆର୍ଟି ପାଇଁ 30। ଆଠଟି ଗଭର୍ଣ୍ଣମେଣ୍ଟ କଲେଜ ଟୋଟାଲ ଅଛି ଏବଂ ଆଠଟି ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟରୁ SCB medical college, MKCG medical college ଏବଂ ଭିଏସ୍ଏସ୍ ମେଡିକାଲ କଲେଜ ସବୁଠାରୁ ପୁରୁଣା ମେଡିକାଲ କଲେଜ ଏବଂ ସେଥିମଧ୍ୟରେ ଡିଏମ୍ଏଲ୍ଟି ପାଇଁ 80ଟି ଲେଖାଏଁ ସିଟ୍ ଅଛି ଏବଂ ଡିଏମ୍ଆର୍ଟି ପାଇଁ ସବୁଥିରେ ମଧ୍ୟ 30ଟି ଲେଖାଏଁ ସିଟ୍ ଅଛି। ଆଉ ଆମେ ଜାଣିଛେ ଯେ ଏମକେସିଜି ମେଡିକାଲ କଲେଜରେ ଏ ବର୍ଷ ବିଏମ୍ଏଲ୍ଟି ପାଇଁ ମଧ୍ୟ 20ଟି ସିଟ୍ ଅଛି ଏବଂ ବିଏମ୍ଆର୍ଟି ପାଇଁ ମଧ୍ୟ 20ଟି ଲେଖାଏଁ ସିଟ୍ ଏ ବର୍ଷ ଖୋଲିଛି। ତାପରେ ଗଭର୍ଣ୍ଣମେଣ୍ଟ କଲେଜ ସରିଲା। ଆମେ ଜାଣିବା ଏଥର ପ୍ରାଇଭେଟ କଲେଜ କେତୋଟି ଅଛି ଆମ ଓଡ଼ିଶାରେ ଏବଂ ସେ କେଉଁ କେଉଁ ଜିଲ୍ଲାରେ ଅଛି ଓ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଫାଷ୍ଟ, ଅନୁଗୁଳରେ କେଉଁ କେଉଁ ମେଡିକାଲ କଲେଜ ଅଛି? ଅନୁଗୁଳ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ, ତାର ଏଠି ତାର ଆଡ୍ରେସ ଦିଆଯାଇଛି ଏବଂ ତାର ଡିଏମଏଲଟି ପାଇଁ 40ଟା ସିଟ୍ ଅଛି ଏବଂ ଡିଏମଆରଟି ପାଇଁ ଜିରୋ। ତାପରେ ଆସିବ କ'ଣ? କେରି institute of medical science and research, ତାହା ଆଡ୍ରେସ ଦିଆଯାଇଛି। ଡିଏମଏଲଟି ପାଇଁ 40, ଡିଏମଆରଟି ପାଇଁ ଜିରୋ। ତାପରେ ସୁରେନ୍ଦ୍ର ହସ୍ପିଟାଲ ଡିଏମଏଲଟି ଟ୍ରେନିଂ ସ୍କୁଲ, ତାର ଡିଏମଏଲଟି ପାଇଁ 40, ଡିଏମଆରଟି ପାଇଁ ମଧ୍ୟ 40ଟି ଅଛି। ତାପରେ ଆସିବ କ'ଣ? ଟି ପାଇଁ 40, ଡିଏମଆରଟି ପାଇଁ ଜିରୋ। ଏଟା ଅନୁଗୁଳରେ ଗଲା। ସେହିପରି ବଲାଙ୍ଗୀର, ବାଲେଶ୍ୱର। ବଲାଙ୍ଗୀରରେ କ'ଣ କ'ଣ ଅଛି? School of pharmacy and allied health science. ତାପରେ ଆସିବ ଶ୍ରୀ medical science and research institute. ଏଗୁଡ଼ାର DMLT ପାଇଁ 40 ଅଛି, ଡିଏମଏଲଟି ଡିଏମଆରଟି ପାଇଁ ଜିରୋ। ଡିଏମଏଲଟି ପାଇଁ 40, ଡିଏମଆରଟି ଆଉ ଗୋଟେ ଅଛି 40। ତାପରେ ସେହିପରି ବାଲେଶ୍ୱର ଆସିବ। ବାଲେଶ୍ୱର କ'ଣ କ'ଣ ଅଛି? ଦିଗମ୍ବରୀ ଦେବୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ। ତାପରେ ଆସିବ future college of nursing, Kalinga institute of paramedical science, ମାଇକ୍ରୋଭିଓ institute of medical science laboratory technology, Puri Saraswati institute of medical science, school of pharmacy and allied health science ସେହିପରି ଅଛି। ସେହିପରି ଅନେକ ଗୁଡ଼ିଏ ପ୍ରାଇଭେଟ କଲେଜ ଅଛି ଏବଂ ସେଗୁଡ଼ାକର ଡିଷ୍ଟ୍ରିକ୍ଟ ମଧ୍ୟ ଦିଆଯାଇଛି। ସେଥିରେ କେତୋଟି ଲେଖାଏଁ ଡିଏମଏଲଟି ପାଇଁ ସିଟ୍ ଏବଂ ଡିଏମଆରଟି ପାଇଁ ସିଟ୍ ଅଛି, ତାହା ମଧ୍ୟ ଦିଆଯାଇଛି। ଏଇଭଳି ନୂଆ ନୂଆ ଇନଫର୍ମେସନ ପାଇଁ ଆମ ଭିଡ଼ିଓଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ପିଡିଏଫ୍ ଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି, ଯାଇ ସେଠି ଜଏନ୍ ହେଇଯାଆନ୍ତୁ। Thank you.